ବାତ୍ୟାର ପ୍ରକୋପ ବର୍ତ୍ତମାନ ଓଡ଼ିଶାରେ ଅଛି, ସିଏ କମିଯାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକୋପ ଅଛି, ଯେଉଁ ସାମାନ୍ୟ ଝଡ଼ ଅଛି, ଏଇଟା ଆଗାମୀ ଦିନରେ ମହାବାତ୍ୟାରେ ପରିଣତ ହେବ ସୁପର ସାଇକ୍ଲୋନ୍ରେ, ଏବଂ ଆମର ତୀବ୍ର ଆକ୍ରମଣ ସରକାରୀ ଦଳକୁ ଏ ବାବଦ ରହିବ। ହଁ ନିଶ୍ଚୟ ଦେଖିବେ, ସୋମବାରଠାରୁ କାଲି ତ ଛୁଟି ଅଛି ନା, ଆମର ସେଇ ଦୁଇଟା ଦାବି, ଷ୍ଟେପ୍ ଡାଉନ୍ କରନ୍ତୁ ନଚେତ୍ ସିବିଆଇ ଇନକ୍ୱାରି ହେଉ, ଦୁଇଟା ଦେଖିବା ନିଷ୍ପତ୍ତି କରିବା। ସବୁ ଷ୍ଟ୍ରାଟେଜି କହିଦେଲେ ମାର୍କେଟିଂ ଦେଖୁନୁ, ଆମେ ଖାଲି ଘଣ୍ଟା ବଜେଇନୁ, ସିଏ ଆସି ଘଣ୍ଟା ମାର୍କେଟିଂ।